ମୋ ସହରର ଶୀତ କୁହୁଡ଼ିର ଧୂସର ବଗିଚାରେ ସବୁକିଛି ଝାପ୍ସା ଲାଗେ ତୁମେ ଆସୁଛ ବୋଲି। ମୋ ପ୍ରତୀକ୍ଷାଟା ଶେଷ ହୁଏ। କିନ୍ତୁ ମୋ ସହରର ଶୀତ ସ୍ୱପ୍ନର ଜାଦୁଘର ସାଜି ତୁମକୁ ଉଡ଼େଇ ଦିଏ। ତୁମେ ବି ଅନ୍ତର୍ଦ୍ଧାନ ହୋଇଯାଅ। ମୋ ସହରର ଶୀତ ଆବେଗବିହୀନ ଋତୁର ଚକ୍ରାନ୍ତରେ ତୁମକୁ ବି ଲୁଚେଇ ଦିଏ। ଠିକ୍ ଯେମିତି ସେଦିନ ସେ ବ୍ୟକ୍ତି ଜଣକ ଉଭେଇ ଗଲେ। ମୁଁ କିଛି ବୁଝିବା ପୂର୍ବରୁ ସେ କୁଆଡ଼େ ଉଭେଇ ଗଲେ ମୁଁ କିଛି ଜାଣି ବି ପାରିଲିନି। ସେଦିନ ହୋଇଥିଲା ମାର୍ଚ୍ଚ ମାସ। ମୋ ଝିଅ ଆଉ ମୁଁ ଦୁଇଜଣ ବାହାରିଥିଲୁ ପୁରୀ କାଳିଆ ଦର୍ଶନ କରିବା ପାଇଁ। ବହୁ କଷ୍ଟରେ ବ୍ୟାରେକ୍ ମଧ୍ୟ ଦେଇ ଆମେ ଶ୍ରୀମନ୍ଦିରରେ ପ୍ରବେଶ କଲୁ। ହେଲେ ଶ୍ରୀମନ୍ଦିରରେ ଝାପ୍ସା ଭାବରେ ଠାକୁରଙ୍କୁ ଦର୍ଶନ କରି ମନ ବୁଝିଲାନି। ଭାରି ଦୁଃଖ ଲାଗିଲା। ଏତେ ବାଟ ଆସି ଖାଲି ଝାପ୍ସାରେ ଠାକୁର ଦର୍ଶନ କରିଯିବି, ମନ ଅଶାନ୍ତ ଲାଗୁଥାଏ। ଏପଟେ ଝିଅକୁ ଟେକି ଦେଖେଇଲି କାଳିଆଙ୍କୁ, ହେଲେ ମୁଁ ଭଲ କି ନ ଦେଖି ଫେରି ଆସୁଛି। ମନ ଅଶାନ୍ତ ଲାଗୁଛି। ହଠାତ୍ ମୋ ପଛପଟରୁ ମୋତେ ଠାର ପକାଇ ଡାକି କହିଲେ, ତୁ କାଳିଆ ଦର୍ଶନ କରିବୁ? ମୁଁ କହିଲି, ହଁ, ମୁଁ କାଳିଆ ଦର୍ଶନ କରିବି। ସେ ସାଙ୍ଗେ ତାଙ୍କ ଗାମୁଛାଟିକୁ ତଳେ ଗୋଟିଏ ଖୁଣ୍ଟରେ ବାନ୍ଧି ଧରି କହିଲେ, ଏ ଉପରେ ଚଢ଼ିକି ଦେଖ। ମୁଁ ସେଇଥିରେ ଚଢ଼ି ଉପରକୁ ଅନେଇ ଦର୍ଶନ କଲି ତିନି ଠାକୁରଙ୍କୁ। ହେଲେ ତଳକୁ ଓହ୍ଲେଇଲା ପରେ କିଛି ସମୟ ପରେ ମୋ ପର୍ସରୁ ପଇସା କାଢ଼ିଲା ବେଳକୁ ଦେଖିଲି ଲୋକ ଜଣକ କୁଆଡ଼େ ଚାଲି ଯାଇଛନ୍ତି। ମୁଁ ବୁଝିପାରିଲିନି ହଠାତ୍ ଲୋକଟି ଆସିଲେ କୁଆଡ଼ୁ, ଗଲେ କୁଆଡ଼େ। ପଇସା ବି ନେଲେ ନାହିଁ। ସେଦିନର ଅନୁଭୂତିରୁ ମୁଁ ଜାଣିପାରୁଛି ମୋ କାଳିଆ ମୋ ପାଖରେ ସବୁବେଳେ ଅଛନ୍ତି।